ଦେଖନ୍ତୁ ଗେସ୍ କରନ୍ତୁ ଆକ୍ଚୁଆଲି ଏଇଟା କେଉଁ ଜାଗା, ଗେସ୍ କରିକି ଆଜ୍ଞା କୁହନ୍ତୁ ଏଇଟା କେଉଁ ଜାଗା। ଆଜ୍ଞା ଏଇଟା ହେଉଛି କାଲକାଟା, କାଲକାଟାର ପବିତ୍ର ଗଙ୍ଗା ନଦୀ କୂଳ। এই ଗଙ୍ଗା ନଦୀ କୂଳରେ ଏଇ ଦେଖନ୍ତୁ କେତେ ମେଢ଼ ସବୁ ବିସର୍ଜନ ହେଇଛନ୍ତି। ଗଣେଶଙ୍କ ମେଢ଼ ଆଜି ପର୍ଯ୍ୟନ୍ତ ଥିଲା ଏସବୁ। এই ଦେଖନ୍ତୁ ମେଢ଼ ସବୁ ବିସର୍ଜନ ହେଉଛି। ପୁଲିସ ପ୍ରଶାସନ ଏଇଠି ଏଠି ବୋର୍ଡ଼ ସବୁ ଲାଗିଛି। ଆଉ ସେଇଟା ମୁଁ ତୁମକୁ ଜୁମ୍ କରିକି ଦେଖୁଛି ଆପଣମାନଙ୍କୁ। ଏଇଟା ହେଉଛି କାଲକାଟା ପୁଲିସର ପେଟ୍ରୋଲିଂ ବୋଟ୍। ଦେଖନ୍ତୁ ବର୍ତ୍ତମାନ ମେଢ଼ ପଡ଼ୁଛି, ବିସର୍ଜନ ହେଉଛି, ମୂର୍ତ୍ତି ବିସର୍ଜନ ହେଉଛନ୍ତି। ହର ହର ଗଙ୍ଗେ, ହର ହର ଗଙ୍ଗେ।